ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦାସରାନୀ ଚ୍ୟାନେଲରେ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ପୁଣି ମୁଁ ନେଇ ଆସିଛି ଭାକୁର ମାଛର ଝୋଳ। ତ ପୁରା ଯେମିତି ଆମର ଗାଁରେ ଯେମିତି ଦେଶୀ ଷ୍ଟାଇଲରେ ହୁଏ, ତ ମୁଁ ସେମିତି ଆପଣଙ୍କ ପାଇଁ ପ୍ରୋସେସଟା ଆଜି ନେଇ ଆସିଛି। ତ ଆସନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ମୁଁ କିଛି ନେଇ ଆସିଛି ଆମର ଭାକୁର ମାଛ। ତ ଭାକୁର ମାଛକୁ ଆମେ ତାକୁ ଭଲସେ ତାର ଧୁଆଧୁଇ କରିଦେବା। ତ ଭାକୁର ମାଛକୁ ମୁଁ ଭଲସେ ଧୁଆଧୁଇ କରିସାରିଲା ପରେ ତାକୁ ଆଣିକି ରଖିଥିଲି। ଦେଖନ୍ତୁ, ତା ଦେହରେ ମୁଁ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲସେ ଆମେ ଗୋଳେଇ ନେବା। ଲୁଣ ହଳଦୀ ଯେମିତି ମାଛର ସବୁ ମାଛ ଦେହରେ ଗୋଳି ହେଇଯିବ ଭଲସେ। ତ ସେଠି ଦେଖନ୍ତୁ, ମୁଁ ମାଛ ଯେତିକି ଲୁଣ ଦରକାର ମୁଁ ସେତିକି ଲୁଣ ଦେଇକି ତାକୁ ଭଲସେ ଗୋଳେଇ ନେଉଛି। ତାକୁ ଭଲସେ ଗୋଳେଇ ନେଇକି କିଛି ସମୟ ପାଇଁ ଆମେ ଛାଡ଼ିଦେବା, ତ ଲୁଣ ହଳଦୀ ଭଲସେ ମାଛରେ ଭିଜିଯିବ ଯେମିତି। ତାପରେ ଏପଟେ ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଉଛି। କରେଇଟା କିଛି ସମୟ ଆମେ ଛାଡ଼ିଦେବା, ମାନେ ତାତିବା ପାଇଁ। ତ କରେଇ ତାତିଗଲା ପରେ ଆମେ ସେଥିରେ ତେଲ ପକାଇ ନେବା। ଦେଖନ୍ତୁ, କରେଇଟା ବି ଆମର ପୁରା ତାତି ଆସିଲାଣି। ତ ସେଥିରେ ଏବେ ସୋରିଷ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ଦେଇଦେଲି, ଦେଖନ୍ତୁ, ମାଛ ଭାଜିବା ପାଇଁ। ତ କିଛି ସମୟ ପାଇଁ ଛାଡ଼ିଦେବା, ତେଲଟା ବି ଟିକେ ତାତିବା ପାଇଁ। ତେଲ ଆମର ପୁରା ଭଲସେ ତାତିଗଲାଣି, ସେଥିପାଇଁ ମାଛ ଗୁଡ଼ାକୁ ମୁଁ ଗୋଟେ ଗୋଟେ କରି ତାକୁ ପକାଇ ନେବି କରେଇରେ। ତ ମାଛ ପକାଇ ସାରିଲାଣି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରି ଭୁଲିବେନି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମାଛ ମୁଁ ଗୋଟେ ଚାରିଟା ପକାଇ ସାରିଲା ପରେ ତ ମୁଁ ତାକୁ ସିମ୍ କରିଦେଇଛି। ତ ଏପଟେ ମାଛ ତରକାରୀ ପାଇଁ ମୁଁ ଏଠି ଆଳୁ କାଟି ନେଉଛି। ଯୋଡ଼େ ବଡ଼ ବଡ଼ ଆଳୁ ନେଇଯାଇଛି। ତ ଆଳୁ ଟିକେ ମୋଟା ମୋଟା ସାଇଜ୍ ରଖିଛି, ଯେହେତୁ ଆମେ ତାକୁ ତେଲରେ ଛାଣିବା, ତେଲରେ ଟିକେ ଭାଜି ନେବା ଆଳୁଟା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଦୁଇଟା ଆଳୁ କାଟି ନେଇଛି, ମାଛରେ ଯେତିକି ଆଳୁ ଦରକାର ଆମର। ତାପରେ ଏଠି ମସଲା ପାଇଁ ମୁଁ ଅଦା, ରସୁଣ, ପିଆଜ ତାକୁ ଛଡ଼େଇ ନେଉଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ରସୁଣ ଗୁଡ଼ାକ ବି ଛଡ଼େଇ ନେଉଛି। କାରଣ ମାଛଟା ମୁଁ ସେପଟେ ବସେଇ ଦେଇଛି, ତାକୁ ଓଲଟେଇକି ବସେଇ ଦେଇଛି। ତ ମାଛ ହେଲା ଭିତରେ ମୁଁ ତା ଦେହରେ ମସଲା ତକ ରେଡ଼ି କରିଦେବି। ଅଦା ଗୁଡ଼ାକ ତାର ଚୋପା ଛଡ଼େଇ ନେଇକି ତାକୁ କଟାକଟି କରି ଥୋଇଦେଲି। ତାପରେ ଦେଖନ୍ତୁ, ମୁଁ ରସୁଣ ଅଦାକୁ ଯେଉଁ ପକେଇ ତାକୁ ଧୋଇଦେଲି ଆଉ ଥରେ ଟିକେ। ମସଲା ପାଇଁ ମୁଁ ଏଠି ଯୋଡ଼େ ପିଆଜ ନେଇଛି ମସଲା କରିବା ପାଇଁ। ତ ଆଇଁଷ ତରକାରୀ ଯେହେତୁ, ତେଣୁ ପିଆଜ ଟିକେ ଅଧିକ ନଦେଲେ ଭଲ ଲାଗିବନି। ତ ଦେଖନ୍ତୁ, ଏଠି ମୁଁ ପିଆଜ, ରସୁଣ ଆଉ ଅଦା, ଟମାଟୋ ନେଇଯାଇଛି। ତ ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମସଲା ଜାରରେ ପକାଇ ନେବା। ଦେଖନ୍ତୁ, ମସଲା ଗୁଡ଼ାକ ମୁଁ ସବୁ ଗ୍ରାଇଣ୍ଡର ଜାରରେ ପକାଇ ନେଲି। ତା ଦେହରେ ମୁଁ କିଛି ଜିରା ଆଉ ଡାଲଚିନି ତାକୁ ଆଡ଼୍ କରିଛି। ଜିରା ଡାଲଚିନିଟା ଦେଲେ ଭଲ ଲାଗେ, ତା ଫ୍ଲେଭରଟା ଭଲ ଲାଗେ ଖାଇବା ପାଇଁ, ମସଲାଟା ଭଲ ଲାଗେ ମାଛ ତରକାରୀରେ। ତ ଦେଖନ୍ତୁ, ମାଛ ଗୋଟେ ହେଇଗଲା ପରେ ମୁଁ ତାକୁ କାଢ଼ି ନେଇଛି ଗୋଟେ ଥାଳିକି। ତାପରେ ମାଛର ମୁଣ୍ଡ ଦୁଇଟା ଥିଲା, ତାକୁ ପକେଇକି ଭାଜି ନେଉଛି। ଆଗ ମାଛ ମୁଣ୍ଡ ବି ଆମର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଓଲଟେଇ ନେଉଛି। ଦେଖନ୍ତୁ, ମାଛ ମୁଣ୍ଡ ବି ଆମର ପୁରା ରେଡ଼ି ହେଇଯାଇଛି। ତ ସେଇଥିରେ ଯେଉଁ ତେଲ ଅଛି, ତ ସେଇ ତେଲରେ ମୁଁ ଆଳୁ ତକ ଭାଜି ନେବା। ଆଳୁ ବି ଆମର ଆସ୍ତେ ଆସ୍ତେ ବ୍ରାଉନ୍ କଲର୍ ହେଇ ଆସିଲାଣି, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏଠି ଯେଉଁ ମସଲା ବାଟିକି ରଖିଥିଲି, ସେଇ ତେଲରେ ହିଁ ମସଲା ମୁଁ କଷି ନେଲି। ମସଲା ଟିକେ ଲୋ ଫ୍ଲେମ୍ରେ ତାକୁ କଷିବେ, ନହେଲେ ପୋଡ଼ିଯିବ, ତ କାରଣ କଞ୍ଚା ସ୍ମେଲ୍ ଯାଇନଥିବ। ତ ମସଲା କଷି ସାରିଲା ପରେ ମାଛ ଓ ଆଳୁ ତା ପକାଇ ରଖିଥିଲି, ତ ତାକୁ ପକାଇ ଗରମ ପାଣି ଦେଇ ତାକୁ ଫୁଟେଇ ନେଲି। ଏବେ ମାଛ ତରକାରୀ ଆମର ପୁରା ସମ୍ପୂର୍ଣ୍ଣ ରେଡ଼ି। ଭାକୁର ମାଛର ଝୋଳ ପୁରା ହେଇଯାଇଛି। ଯଦି ରେସିପିଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରି ଜମା ବି ଭୁଲିବେନି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।